ମୁଁ ଦିଲୀପ କୁମାର ପାତ୍ର ସମୀ ସଭ୍ୟ ପ୍ରାର୍ଥୀ ରୂପେ ଠିଆ ହୋଇଛି। ମୋର ଚିହ୍ନ ହେଲା ତାଲା ଚାବି ଚିହ୍ନ। ସରକାରଙ୍କର ଯୋଜନା ସବୁ ମୁଁ ଆପଣଙ୍କ ପାଖରେ ପହଞ୍ଚାଇଛି। ଲୋଚପାଡ଼ା ଗ୍ରାମବାସୀ ସମସ୍ତଙ୍କୁ ସହଯୋଗରେ ମୁଁ ସମସ୍ତଙ୍କ କାମ କରିଛି। ଆପଣମାନେ ଓ ଆପଣ ଗ୍ରାମ ପଞ୍ଚାୟତ ସମସ୍ତେ ବାସିନ୍ଦାମାନେ ଯଦି ମୋତେ ସାହାଯ୍ୟ କରିବେ ଓ ଆଉଥରେ ମାନେ ସୁଯୋଗ ଦେଲେ ମୁଁ ଗ୍ରାମ ପଞ୍ଚାୟତର ଉନ୍ନତି କରିବି। କ'ଣ ରହିଛି ଆଜ୍ଞା ଆପଣ? ପ୍ରଥମେ ପାଣିର ସମସ୍ୟା ବେଶୀ ଅଛି, ଯାହା ଯୋଗୁଁ ଆଜି ପାଣି ମାନେ ଆମର ପ୍ରତି ସାହିକୁ ପାଣି ପାଇପାରୁନୁ। ସେକେଣ୍ଡ ଥିଙ୍ଗ ହେଲା ଆମର ଡ୍ରେନ୍ ଲାଇନ୍, ଟିକେ ବର୍ଷା ହେଲେ ଆମର ପାଣି ଜମୁଛି, ଆମର ପାଣି ନିଷ୍କାସନ ହୋଇପାରୁନି। ଥାର୍ଡ଼ ହେଉଛି ଆମର ବନ୍ଧ, ଆମର ବିରାଟ ବିରାଟ ବନ୍ଧ ଅଛି, ଯେଉଁ ବନ୍ଧରେ ଆମମାନେ କାମ ମାନେ ହୋଇଛି, ମାତ୍ର ବହୁତ କମ୍ କାମ ହୋଇଛି। ପୁଣି ମୋତେ ସୁଯୋଗ ଆପଣମାନେ ସମସ୍ତେ ଦେଲେ ମୁଁ ବନ୍ଧ ଜାଗା ବି ପୁନଃ ଉଦ୍ଧାର କରିବି। କ'ଣ ରହିଛି ଆଜ୍ଞା ଆପଣଙ୍କର ମାନେ ଅପିଲ କ'ଣ ରହିବ, ଶେଷ ଅପିଲ କ'ଣ ରହିବ ଜନସାଧାରଣଙ୍କୁ? ଆପଣମାନେ ପୁଣି ମୋତେ ସୁଯୋଗ ଦିଅନ୍ତୁ। ଗତ 10 ବର୍ଷ ଥରେ ମୁଁ ଠିଆ ହୋଇଥିଲି, ଗାଁର ବହୁତ କାମ କରିଛି, ଉନ୍ନତି କରିଛି। ଆଜି ଯେତେ ସିମେଣ୍ଟ ରୋଡ଼ ସବୁ ଦେଖୁଛନ୍ତି ମୋ ଅମଳ ରେଖା ହୋଇଛି, କାହିଁକି ଲୋଚାପଡ଼ା ପଞ୍ଚାୟତରେ ମାନେ 23 କୋଟି ଟଙ୍କାର କାମ ହୋଇଥିଲା ସେତେବେଳେ। ପୁଣି ଆପଣମାନେ ତାଲାଚାବି ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କଲେ ପୁଣି ସେଇ କାମ ଯାକ ଅଧୁରା କାମ ଯାକ ମୁଁ ପୂର୍ଣ୍ଣ କରିବି।